ଏସଟି ନ୍ୟୁଜ୍, ସତ୍ୟର ସନ୍ଧାନରେ ଆମେ। ସତରେ ଦୈବ କେଡ଼େ ନିଷ୍ଠୁର! ଗରିବ ଅସହାୟ ଲୋକଙ୍କ ଉପରେ ଦୁଃଖ ପରେ ଦୁଃଖ ଅଜାଡ଼ି ଦେଇଥାନ୍ତି ସେଇ ନିଷ୍ଠୁର ଭଗବାନ। ଆମେ ଦେଖାଇବୁ ଏମିତି ଏକ ଛାତିଥରା ହୃଦୟସ୍ପର୍ଶୀ ଦୃଶ୍ୟ, ଯେଉଁଠି ଭଗବାନଙ୍କ ଦୁଃଖର ସାଗରରେ ବୁଡ଼ି ରହିଛି ଏକ ଗରିବ ଅସହାୟ ପରିବାର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କଇଁଥଗଡ଼ିଆ ପଞ୍ଚାୟତ ଅଧୀନ ସାନନୂଆଗାଁ ଗ୍ରାମର ଦୁର୍ଯ୍ୟୋଧନ ପାତ୍ର। ଦୁର୍ଯ୍ୟୋଧନଙ୍କ ପରିବାର କହିଲେ ଦୁଇ ଝିଅ ଓ ତାଙ୍କ ସ୍ତ୍ରୀ। ଦୁର୍ଯ୍ୟୋଧନ କିଡନୀ ରୋଗରେ ଆକ୍ରାନ୍ତ ହୋଇ ସରକାରୀ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଏପଟେ ତାଙ୍କ ସ୍ତ୍ରୀ ଜଣେ ମାନସିକ ରୋଗୀ ହୋଇଥିଲା ବେଳେ ତାଙ୍କର ସାନ ଝିଅର ହୃଦୟ ରୋଗ। ଅତି ଗରିବ ଅସହାୟ ପରିବାର। ଅନେକ ଧାର କରଜ କରିଛନ୍ତି ଓ ନାହିଁ ନଥିବା ଅସୁବିଧାରେ ରହିଛନ୍ତି। କୌଣସି ସୂତ୍ରରୁ ଖବର ପାଇ ପୂର୍ବତନ ବାୟୁଯୋଦ୍ଧା ତଥା ସମାଜସେବୀ ସତ୍ୟବ୍ରତ ନାରାୟଣ ବେହେରା ସେଠାରେ ପହଞ୍ଚି ତାଙ୍କର ସକ୍ଷମ ଅନୁଯାୟୀ କିଛି ସାହାଯ୍ୟ କରିଥିଲେ। ଟିକେ ଦେବ। ମୋ ନାଁ ସତ୍ୟବ୍ରତ ନାରାୟଣ ବେହେରା। ମୁଁ ଜଣେ ସମାଜସେବୀ। ଆଉ ମୁଁ 5-6 ଦିନ ପୂର୍ବରୁ ଜାଣିବାକୁ ଚାହିଁଲି, ଜଣେ ଦୁର୍ଯ୍ୟୋଧନ ପାତ୍ର ବୋଲି ବ୍ୟକ୍ତି ଅଛନ୍ତି ସାନ ନୂଆ ଗାଁରେ। ଆଉ ସିଏ 29 ମେରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର କିଡ଼ନୀ ସମସ୍ୟା ଥିଲା, ଲିଭର ସମସ୍ୟା ଥିଲା ଆଉ ହାର୍ଟ ସମସ୍ୟା ହେଇକି ତାଙ୍କର ଡେଥ୍ ହେଇଛି। ସେ ବହୁତ ଅଭାବୀ ଲୋକ, ଖଟିକି ଖାଆନ୍ତି। ବହୁତ ମାସ ହେଲା ସିଏ ଆଉ କାମ କରିପାରୁନଥିଲେ, ଏଇ ରୋଗରେ ଆକ୍ରାନ୍ତ ହେଇକି ପଡ଼ି ରହିଥିଲେ। ଆଉ ଶେଷରେ ସିଏ 29 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାପରେ ମୁଁ କଣ୍ଟାକ୍ଟ କଲି, ସ୍ଥାନୀୟ ଲୋକଙ୍କ ସହିତ ଯୋଗାଯୋଗ କରି ଆଜି ତାଙ୍କର 11 ଦିନ କର୍ମରେ ମୁଁ ଏଠିକି ଆସିଥିଲି। ସବୁ ପ୍ରାକ୍ଟିକାଲି ବୁଝିଲି। ତାଙ୍କର ବାପା ମା ବହୁତ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି। ସିଏ ବି କାହାର କିଛି କଲା ଭଳି ନୁହେଁ। ତାଙ୍କର ବି କେହି ଯତ୍ନ ପାଇଁ ନାହିଁ, ସିଏ ବି ରୁଗ୍ଣ। ଆଉ ତାଙ୍କ ସ୍ତ୍ରୀଟିର ମାନସିକ ପ୍ରୋବ୍ଲେମ୍ ଅଛି ବହୁତ ବର୍ଷ ହେଲା। ଆଉ ବର୍ତ୍ତମାନ ଦୁଇଟି ଛୁଆ, ଜଣେ ଷଷ୍ଠରେ ପଢ଼ୁଛି ଆଉ ଜଣେ ତୃତୀୟରେ, ଆଉ ଦୁଇ ଜଣ ଝିଅ ଛୁଆ ପୁଣି। ଆଉ ସାନ ଝିଅଟିର ବି ହାର୍ଟ ପ୍ରୋବ୍ଲେମ୍ ଅଛି। ବହୁତ ଅଭାବୀ ଲୋକ। ତାଙ୍କ ପାଖରେ ବର୍ତ୍ତମାନ ଚଳିବାକୁ ସମସ୍ୟା ଅଛି ଆଉ ଖାଇବା ପିଇବାଠୁ ପିନ୍ଧିବାଠୁ ସବୁ ପ୍ରକାର ସମସ୍ୟା ଅଛି। ମୁଁ ମୋ କ୍ଷମତା ଅନୁସାରେ କିଛି ରାସନ ସାମଗ୍ରୀ ଓ ଅନ୍ୟ ଜିନିଷ ଦେଲି। ଆଉ ସବୁ ବୁଝିଲା ପରେ ମୁଁ ସ୍ଥାନୀୟ ବ୍ଲକ ପ୍ରଶାସନ ଆଉ ସରପଞ୍ଚଙ୍କ ସହିତ ବି ଯୋଗାଯୋଗ କଲି। ଯାହା ହେଇପାରିବ ମୁଁ ତାଙ୍କୁ ସେଥିରେ ସହଯୋଗ କରିବି। ଆଉ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଲେ, ଏଇ ତା ସହିତ ଅନ୍ୟ ଯେଉଁମାନେ ସମାଜର ଭଲ ଲୋକ ଅଛନ୍ତି, ସେମାନେ ବି ଟିକେ ଧ୍ୟାନ ଦେଲେ ଏଇ ପରିବାରଟି ଟିକେ ବଞ୍ଚିଯିବ ଆଉ ସଂସାରରେ ରହିପାରିବ। ଏଇଆ ମୋର ସମସ୍ତଙ୍କୁ ଅନୁରୋଧ। ଜୟ ଶ୍ରୀରାମ। ଏହି ଗରିବ ଅସହାୟ ପରିବାରରେ ତାଙ୍କର ବଡ଼ ଝିଅ ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ ଗୁହାରି କରିଛନ୍ତି, ଯଦି ସରକାରଙ୍କ ଦ୍ୱାରା କିଛି ସୁବିଧା ସୁଯୋଗ ମିଳେ, ତାହେଲେ ତାଙ୍କର ପରିବାରଟି ବଞ୍ଚିଯାଆନ୍ତା। ଦିବ୍ୟଜ୍ୟୋତି ପାତ୍ର। ଓ, ବାପାଙ୍କର କ'ଣ ହେଇଥିଲା? ବାପା ଜଣେ ଏକ୍ସପର୍ଟ କଲେ। କିଡନୀ ଖରାପ ଥିଲା। ଆଉ ମାଆଙ୍କର? ମୁଣ୍ଡ ଦୋଷ ଅଛି। ଆଉ କିଏ, ସାନ ଭଉଣୀ? Heart problem. ଆଉ ବର୍ତ୍ତମାନ କ'ଣ ତମେ ଚାହୁଁଛ କ'ଣ? ମୁଁ ପାଠ ପଢ଼ିବି, ଆମେ କେମିତି ଚଳିବୁ, ସରକାରଙ୍କ ଗୁହାରି କରୁଛୁ। Bureau report, ST news. ST news, ସତ୍ୟର ସନ୍ଧାନରେ ଆମେ।